ନବରଙ୍ଗପୁର ଜିଲ୍ଲାର ଚାଉରିଆଗୁଡ଼ାଠାରେ ଭାରତୀୟ ଜନତା ପାର୍ଟିର ବିଶାଳ ର୍ୟାଲିର ଆୟୋଜନ କରାଯାଇଥିଲା। ଏହି ର୍ୟାଲିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ପୂର୍ବତନ ମନ୍ତ୍ରୀ ଶ୍ରୀ ହିମାଂଶୁ ମେହେର, ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜେନଙ୍କ ସମେତ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ର୍ୟାଲି ନବରଙ୍ଗପୁର ସହର ଦେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ଚାଷ ଏବଂ ଚାଷୀଙ୍କ ସମସ୍ୟା, ମକାର ଅଭାବୀ ବିକ୍ରି ଉପରେ ନେତାମାନେ ମନ୍ତବ୍ୟ ରଖିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରୀ ପଟ୍ଟନାୟକଙ୍କ ସହ ଗୌରୀଶଙ୍କର ବେବର୍ତ୍ତା, ଲାଇଭ୍ ଓଡ଼ିଶା।